नमस्कार प्राइम ओडिसा को स्वागत करीमा प्रथम नजर पकेबा हेडलाइंस उपरे ममिता को न्याय लड़ाई में अंजना सामिल राज्यपाल निकटे सीबीआई तदंत दाबी बीजेपी अभियोग ममिता परिवार वायरल वीडियो पछरे किए मुखियां उपरे बरसिला कांग्रेस बीजेडी कहिला आईन ता बाटरे जीवो ममिता मामलें केते दिन मिछ कहे दिव्यशंकर मुह खोली अभियुक्तर भाषा कहले दिव्यशंकर कहले तदंत चली बोली चुप थी एवं कौन सरीगला तदंत स्पष्ट करंतु मंत्री राज्य में बढ़ुची शिशु मृत्यु हार जन्म होता हजार शिशु 38 जन मृत्यु शिशु मृत्यु को नहीं देश में पंचम स्थान में ओडिशा नवजात मृत्यु रखे राज्य सरकार को विफलता को दायी कले विरोधी पदारे पड़ा सरकार पछुआ वर्ग प्रीति पंचायत निर्वाचन आसन संरक्षण में अवहेला अभियोग सरकार बर्षिले विरोधी जातीय पछुआ वर्ग कमिशन को फेरा देवा को बीजेपी चेतावनी चाइल्ड पोर्नोग्राफी रे राज्य पर लज्जा 2019 एक नंबर 2020 पांच नंबर 50 ग्रुप रे 5000 लोक शेयर करछंती पिलांक अश्लील वीडियो सीबीआई रो खोलताड़ परे सामना कसला सांघातिक चित्र ओकाक ठकई रे नाइजेरिया लिंक दिल्ली बेंगलुरु लिंक पठाई व्हाट्सएप हैक करथिला ठक पूर्वरु दिल्ली रे घटीथिला समान घटना ओकाक केस रे ठक गैंग रो मास्टरमाइंड चिमलन रो सहयोगी सामिल आंध्रप्रदेश राज्यपाल विश्वभूषण हरिचंदन असुस्थ कोरोना आक्रांत हो हस्पिटाल चिकित्साधीन ट्वीट कर आशु आरोग्य कामना कले मुख्यमंत्री नवीन पटनायक और केन्द्रमंत्री धर्मेन्द्र प्रधान ममिता को न्याय लड़ाई में अंजना मिश्र सामिल राज्यपाल निकटे सीबीआई तदंत दाबी रखी महिला अधिकार अभियान से बीजेपी अभियोग ममिता परिवार वायरल वीडियो पछरे किए ए खलनायक प्रथम धरा जाऊ से बीजेडी उपरे बर्षिछि कांग्रेस जवाब रे बीजेडी कहिछि आईन ता बाटरे जीव ममिता को न्याय प्रदान लड़ाई रे सामिल हेले अंजना मिश्र राज्यपाल निकट में एक घटनार सीबीआई तदंत दाबी रखी महिला अधिकार अभियान सामिल थिले अंजना मिश्र ममिता परिवार उपरे पुलिस चाप पकाउथिबा संगठन पक्षर राज्यपाल अवगत करा जाइथिला 1999 अंजना मिश्र मामला सेतेबेलर कांग्रेस सरकार को अड़ुआ पकाइथिला अंजना बेले बीजेडी नारा थिला अंजना गण दुष्कर्म पई दायी किए जानो की आउ किए अंजना गण दुष्कर्म पई दायी किए आउ एबे ममिता बेळ को मुहरे तुंडी फेर इंपार्शियल इन्वेस्टिगेशन पे डिमांड करियो को मैं जाइथलु रिक्वेस्ट करियो को जाइथलु गवर्नर को हां सीबीआई हेले फेर इंपार्शियल इंक्वायरी सेबडे ममिता को न्याय प्रदान रो लड़ाई रे दस्तखत अभियान आरंभ करिछि बीजेपी बीजेपी रो कहिबा हला तदंत रे ममिता को परिवार संतुष्ट थिबा नै जे वीडियो वायरल होइतिला एहा पछर खलनायक को धरा जाउ ममिता हत्या प्रसंग रे बीजेडी उपरे बरसिछि कांग्रेस मंत्री कैप्टन दिव्यशंकर मिश्र को चेहरा चरित्र उ चाल उपरे प्रश्न उठाइछि कांग्रेस अनेपटे जवाब रे बीजेडी कहिछि आईन ता बाटरे जीव कौन पाई आज राज्य सरकार निजर भावमूर्ति को मलिन करुछंती ताहा राज्यवासी आज टुपुर टापुर करिबा आरंभ करिछंती अपराधी कहूँ मु अपराध करी नहीं अभियुक्त कहूँ मते एठी छंदिबा को प्रयास करा जाउछि ममिता को न्याय मिलू एक कथा प्रथम दिन नु कहितलु मझीरे किछि लोक जबरदस्ती करिकिरि गोटे वीडियो बजार को आनिले जो थरे कहले जे से माने संतुष्ट अछंती जदि से माने संतुष्ट थिले पुणी हाईकोर्ट काहे के आसिले
कौटी ना कौटी आम जो कथा प्रथम कहीलु जेहेतु मंत्री दिव्यशंकर मिश्र आदि संप्रति अच्छी तेणु ये घटना को घोड़ेवाई सरकार विभिन्न प्रकार योजना करुंट विरोधी भैलुलेस राजनीति एगुड़ा सब सीए दस्खत करके राष्ट्रपति पाक पठात जहाँ पठा नियम नियम चलो हाँ सरकार पूरा क्लीन यार भितर ममिता मेहर हत्या मामलें आसी दिव्यशंकर मिश्र प्रतिक्रिया हत्या मामलें जो मैंने संप्रक्त अच्छा से आईन कठोर दंड देव अजथार बदनाम करे दिव्यशंकर को सफे को नहीं प्रश्न उठी जी भी दोषी तो सी दंडित हवा किंतु मुई गोटे राजनीति रे अच्छे मुई स्थानीय विधायक बोली करी मुई निर्दोष हेले भी मते दंड करवार लगी जेन दंडित करवार लगी जेन प्रयास करा जाउछे एटा केबे भी सफल नहीं पारे कांजे आज जी दोषी से तो निश्चित रूप दंडित पाइबा किंतु निर्दोष के दंड दो बोली जेन बारंबार आक्षेप करुछन बिना तथ्य रे बिना आधार रे जहाँ जहाँ से माने उल्लेख सेतकी बेले करथिले सब भूल प्रमाणित होछे आपण माने निजे देखले सेबडे हाईकोर्ट को द्वारस्थ हेले ममितांको परिवार लोके अनुमान करा जाउछि एहा पछरे कैप्टन दिव्यशंकर मिश्र को हाथ रहिछि निर्दिष्ट समय सीमा भितरे तदंत शेष करिबाकु हाईकोर्ट रे आवेदन करिछन्ति ममितांको परिवार मामलारे गृह सचिव डीजीपी बलांगीर जिलापाल और एसपी सिंधेकला आईएसी को पक्षभुक्त करिबाकु आवेदन होइछि भुवनेश्वर दिव्यज्योति महांतिक रिपोर्ट अर्गस न्यूज विदेश अपरेट होउछि शिशु जौन शोषण रिपोर्ट पिलांको अश्लील वीडियो तैयारी करी ताकु विभिन्न ग्रुप रे पठाइबा अभियोग रे सीबीआई ओडिसा रो तीनटी स्थान रे माराथन चढ़ाऊ करबा परे जनों को गिरफ करछि सीबीआई स्कैनर को आसीथिबा ढेंकानाल कॉलोनी साई बस्ती रो लोके गतकाली सीबीआई को विरोध करबा परे आज भय रे गां पुरुष शून्य होइछि तेबे सारा देश रे चलीथिबा एपरि घृण्य काम रे ओडिसा ए वर्ष 5 नंबर रे रहिछि चाइल्ड पोर्नोग्राफी राज्य पाई लज्जा 2019 एक नंबर 2020 पांच नंबर 50 ग्रुप रे 5000 लोक शेयर करुछंती पिलांकर अश्लील वीडियो ग्रुप रे अछंती अनेक विदेशी नागरिक सारा देश रे सीबीआई रो खोलताड़ परे सामना को आसीछि सांघातिक सत ढेंकानाड़ जुबली टाउन कॉलोनी साई रो सुरेंद्र नायक सुरेंद्र को सीबीआई माराथन जरा करबा परे आज सुरेंद्र को गिरफ करिछि सीबीआई सुरेंद्र भी स्वीकार करिछि विभिन्न ग्रुप रे पिलांको अश्लील वीडियो शेयर करि पाइछि $21 ता पाखरु मोबाइल ओ मेमोरी कार्ड जबत करिछि सीबीआई तबे सुरेंद्र को जरा बेले सीबीआई अधिकारी को घेरिथिले बस्तीर महिला किंतु आज बस्ती पूरा पुरुष शून्य सीबीआई भय रे गा छाडिछंति पुरुष लोके ସେତେବେଳେ ସିବିଆଇର ଟିମ୍ ସକାଳୁ ଆସିକି ପହଞ୍ଚି ଚଢ଼ଉ କରୁଥିଲା ପ୍ରାୟ 3-4 ପର୍ଯ୍ୟନ୍ତ ମଧ୍ୟ ଚଢ଼ଉ ଜାରି ରଖିଥିଲା ଏବଂ ଯେତେବେଳେ ସାଇ ବାସିନ୍ଦା ହୁଅନ୍ତୁ କିମ୍ବା ଘର ଲୋକ ଯେତେବେଳେ ପଚାରିଥିଲେ କାହିଁକି ଆମ ପୁଅକୁ ଏତେ ସମୟ ଯାଇ ଆପଣ ଜେରା କରୁଛନ୍ତି ଏବଂ କାହିଁକି ଆପଣମାନେ କିଏ ଏ ସେମାନେ ସନ୍ତୋଷଜନକ ଉତ୍ତର ପାଇନଥିବା ଯାହା ଅଭିଯୋଗ ହୋଇଥିଲା କିନ୍ତୁ ତାପରେ ଘର ଲୋକମାନେ ଜବରଦସ୍ତ ସିବିଆଇ ସହିତ ଯୁକ୍ତିତର୍କ କରିଥିଲେ ଦେଶୀ ଏମ୍ଏମ୍ଏସ୍ ସେମିତି ଗୋଟେ ଥିଲା ସେ ମୁଁ ସେଇଟାରେ ଜଏନ୍ ଥିଲି ଗ୍ରୁପ୍ଟାରେ ତ ସେଇଥିପାଇଁ ସେ ଆସିଛନ୍ତି ମୋତେ ଚେକ୍ କରିବା ପାଇଁ ମୋ ମୋବାଇଲ୍ ଫୋବାଇଲ୍ ନେଇକି ଯାଇଛନ୍ତି ସେ ମୋବାଇଲ୍ଟା ଚେକ୍ କଲା ପରେ ତାପରେ କ'ଣ ଦେଶି କି ନାହିଁ ସେଇଟା ଜଣାପଡ଼ିବ ଆଉ କ'ଣ ପଚରା ପଚରି କଲେ ସେ ପଚାରୁଥିଲେ ଏଇଟା କେମିତି ଜଏନ୍ କଲ କେବେଠୁ ଜଏନ୍ କଲ କ'ଣ ନାହିଁ ଆଉ ସେ କେତେ ଜଣ ଆକ୍ଟିଭ୍ ମେମ୍ବର ଅଛନ୍ତି କ'ଣ ନାହିଁ ସେସବୁ ପଚାରିଲେ ତାପରେ ମୋବାଇଲ୍ଟା ଆମର ନେଇକି ଯାଇଛନ୍ତି ଆଉ ଷାଠିଏ ଲକ୍ଷ ନୁହେଁ 2000 ଭିତରେ ଆସିଛି ସିବିଆଇର ଖୋଲତାଡ଼ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ ସିବିଆଇ ତଥ୍ୟ ଦେଇ କହିଛି ଏହା ପଛରେ 100 ଦେଶର ଲୋକ ସମ୍ପୃକ୍ତ ଅଛନ୍ତି 50 ଗ୍ରୁପରେ 5000 ଲୋକ ଅଶ୍ଳୀଳ ଭିଡ଼ିଓ ସେୟାର କରୁଛନ୍ତି ସାରା ଦେଶରେ 14 ରାଜ୍ୟର 77 ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରିଥିଲା ସିବିଆଇ ଆଉ ଏହା ପଛରେ 100 ଦେଶର ଲୋକଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରୁଛି ସିବିଆଇ ଏ ନେଇ ରାଜ୍ୟ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ସିବିଆଇ ଚଢ଼ାଉ ସମ୍ପର୍କିତ ରିପୋର୍ଟ ବିଭାଗକୁ ଆସିନି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ କହିଛନ୍ତି ଏ ନେଇ ସିବିଆଇ ସହ ଆଲୋଚନା କରିବେ ମୁଁ ମଧ୍ୟ କଥା ହେବି ଯେଉଁମାନେ ରେଡ୍ କରିଥିଲେ କ'ଣ କ'ଣ ଘଟଣା ଘଟିଛି
ମୁଁ ମଧ୍ୟ ଆଲୋଚନା କରିବି CBI ସହିତ ଏବଂ କ୍ରାଇମବ୍ରାଞ୍ଚ ସହିତ ମଧ୍ୟ ଆଲୋଚନା କରିବି ଆଉ ଏଇଭଳି ଘଟଣାକୁ କେମିତି ଆମେ ପ୍ରତିହତ କରିପାରିବା ଏବଂ ସମସ୍ତଙ୍କୁ କେମିତି ପିଲାମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ଆମେ ତ ଆୱାରନେସ୍ ଆରମ୍ଭ କରୁଛୁ ଆମର 20 ତାରିଖରୁ ଆରମ୍ଭ କରିବୁ ଆୱାରନେସ୍ ସହିତ ଆଉ ସଚେତନ ହେବେ ସତର୍କ ହେବେ ପିତାମାତାମାନେ CBIର ତଦନ୍ତ ଆମ ପାଖକୁ ରିପୋର୍ଟ କିଛି ଆସିନି ମୁଁ ତା ଉପରେ କିଛି ବର୍ତ୍ତମାନ କମେଣ୍ଟ ନିଶ୍ଚିନ୍ତ ମୁଁ ବିଭାଗ ତରଫରୁ ଆମେ ତାକୁ ଆଲୋଚନାକୁ ନେବୁ ଏବଂ CBI ସାଙ୍ଗରେ ଆଲୋଚନା କରିବୁ ପିଲାଙ୍କ ଅଶ୍ଳୀଳ ଭିଡିଓ ତିଆରି ଓ ସେୟାର କରିବା ଅଭିଯୋଗରେ ଢେଙ୍କାନାଳ ଯାଜପୁର ଓ ଭଦ୍ରକରେ ରେଡ୍ କରିଥିଲା CBI ଢେଙ୍କାନାଳର ସୁରେନ୍ଦ୍ରକୁ CBI ଗିରଫ କରିଥିବା ବେଳେ ଭଦ୍ରକ ଓ ଯାଜପୁରରୁ ଜବତ କରିଥିବା ସାମଗ୍ରୀକୁ ନେଇ ତଦନ୍ତ କରାଯାଉଛି ତେବେ ଲକଡାଉନ୍ ଯୋଗୁଁ ଏଭଳି ପୋର୍ନୋଗ୍ରାଫି ୱେବସାଇଟ୍ ବଢ଼ିଥିବା ବେଳେ ଏହାକୁ ନିୟନ୍ତ୍ରଣ ପାଇଁ ପୋଲିସ ମିଶନ ମୋଡ୍ରେ କାମ କରିବା ସହ ସ୍ପେଶାଲ ୟୁନିଟ୍ ପ୍ରତିଷ୍ଠା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପୂର୍ବତନ ପୋଲିସ DG କେଉଁ ପ୍ରକାର ପଦକ୍ଷେପ ନିଆଯାଇଛି କେତେ କାରଗାର ପଦକ୍ଷେପ ନାହିଁ ୟା ପୂର୍ବ ଅନଲିମିଟେଡ୍ ପୋଲିସକୁ ଅଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାର କିଛି ଇଏ ନାହିଁ ଯେପର୍ଯ୍ୟନ୍ତ ୟାକୁ ଗୋଟେ ମିଶନ ଭାଲିଆ ପୋଲିସବାଲା ଅନ୍ୟ ବିଭାଗୀୟ ୟା ଇନ୍ଫୋର୍ସମେଣ୍ଟ ନ କରିବ ସେ ପର୍ଯ୍ୟନ୍ତ ଏଇ ଚାଇଲ୍ଡ ଅବ୍ୟୁଜ୍ର ସମସ୍ୟା ଆମ ପାଇଁ ବହୁତ ବଡ଼ ତେବେ NCRB ରିପୋର୍ଟ ଅନୁସାରେ 2020ରେ ଓଡ଼ିଶାରେ ଶିଶୁଙ୍କୁ ଯୌନ ଶୋଷଣ ସମ୍ପର୍କିତ 71 ମାମଲା ରୁଜୁ ହୋଇଛି 2019ରେ ଓଡ଼ିଶା ସର୍ବାଧିକ 542 ଚାଇଲ୍ଡ ପର୍ନୋଗ୍ରାଫି ମାମଲା ରୁଜୁ ହୋଇଥିଲା ସାରା ଦେଶରେ ଶିଶୁଙ୍କ ଉପରେ ହୋଇଥିବା ଯୌନ ଶୋଷଣ ମାମଲାରେ ଓଡ଼ିଶା 1 ବି ଥିଲା 2018ରେ 333 ମାମଲା ହୋଇଥିବା ବେଳେ ପୋଲିସ ବିଭାଗର ଅଭିଜ୍ଞ ସାଇବର ଏକ୍ସପର୍ଟ ନଥିବାରୁ ଏସବୁ ମାମଲା ଏବେ କୋର୍ଟରେ ପ୍ରମାଣିତ ହୋଇପାରୁନାହିଁ ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ ପ୍ରମାଣ ନଷ୍ଟ କରି ମୁହଁ ଖୋଲିଲେ ବଦନାମ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଲେ ଅଭିଯୁକ୍ତର ଭାଷା ଯାହା ସଫେଇ ଦେଲେ ତାକୁ ନେଇ ଉଠିଛି ପ୍ରଶ୍ନ କେତେ ମିଛ କହିବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ମନ୍ତ୍ରୀ ସଙ୍ଗେ ଗୋବିନ୍ଦ ସାହୁ ମିଶିକରି ହଷ୍ଟେଲ ଖୋଲିଛି ମନ୍ତ୍ରୀକେ ଝିଅ ଦେଇକରି ସେ ଖୁସ୍ କରୁଥିଲା ମିଛ ମିଛ ମହାମିଛ ଆଉ କେତେ ଦିନ ମିଛ କହିବେ ଦିବ୍ୟଶଙ୍କର ସବୁ ଅଭିଯୁକ୍ତ ଯାହା କୁହନ୍ତି ଠିକ୍ ସେଇଆ କହିଲେ ଦିବ୍ୟଶଙ୍କର ଭୁଲିଗଲେ ଯେ ସେ ଗୃହ ରାଷ୍ଟ୍ରମନ୍ତ୍ରୀ DGP ତାଙ୍କୁ ସାଲ୍ୟୁଟ୍ ମାରନ୍ତି ପ୍ରମାଣ ନଷ୍ଟ ହୋଇଯିବା ପରେ ମମିତା ମର୍ଡର ଓ ମହାଲିଙ୍ଗ ଯୌନ କେଳେଙ୍କାରୀ ଅଭିଯୋଗରେ ମୁହଁ ଖୋଲିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଶୁଣନ୍ତୁ କେମିତି ଅଭିଯୁକ୍ତର ଭାଷା କହୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଯେନ୍ କଥା ସବୁ କୁହାହେଲା ସବୁ ଧୀରେ ଧୀରେ ଭୁଲ ପ୍ରମାଣିତ ହେଲା ସବୁ ଟ୍ୱିଟ୍ କେନ୍ଦ୍ର ନାହିଁ କହିବି ଆଜି କହୁଛି ଆପଣମାନଙ୍କ ସାଙ୍ଗରେ ପ୍ରେସ୍ ଦିନେ ସବୁ ଯାହା ଯାହା ଲୋକ ଆକ୍ଷେପ ଲଗାଲେ ସବୁ ନିଜେ ନିଜେ ମୁଇଁ ନାହିଁ କହିବା ପୂର୍ବରୁ ଦିବ୍ୟଶଙ୍କରଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ କିଏ ଭୁଲ ପ୍ରମାଣିତ କଲା ପୋଲିସ କେବେ କ୍ଲିନ୍ ଚିଟ୍ ଦେଲା କହୁଛନ୍ତି ତଦନ୍ତ ଚାଲିଥିଲା ବୋଲି ଚୁପ୍ ଥିଲି ଏବେ କ'ଣ ତଦନ୍ତ ସରିଗଲା ସ୍ପଷ୍ଟୀକରଣ ରଖିବେ କି ଗୃହ ରାଷ୍ଟ୍ରମନ୍ତ୍ରୀ ଯୌନ କେଳେଙ୍କାରୀ ଅଭିଯୋଗକୁ ନେଇ ବି ସାମ୍ନାକୁ ଆସିଛି ଦିବ୍ୟଶଙ୍କରଙ୍କ ମିଛ ମୋର ନାଁରେ ଗୋଟେ ରିଟେନ୍ ପ୍ଲେନ୍ ଆପ୍ଲିକେସନ୍ ବି ନାହିଁ ନା ଗୋଟେ ଆପ୍ଲିକେସନ୍ କିଏ ଲେଖିକରି ବି ନାହିଁ ଦେବାର ମୋ ବିରୁଦ୍ଧରେ ମୋ ନାଁରେ FIR ନାହିଁ ନା ତାର ବାପାଙ୍କୁ କିଛି ପଚରା ଗଲା ମୁଁ ଦେଖିଲି ଭିଡ଼ିଓ ସେ କିଛି ମୋ ନାଁ ନେଇ ଯାଇଥିଲି ତାର ବାପା ତାଙ୍କୁ କୁହାଗଲା କାଣା କହିବାର ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ ମନ୍ତ୍ରୀ ଆସୁଥିଲେ ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ସେ ଚେଷ୍ଟା କରିଥିବେ ଆଉ କିଏ କିଏ ସେ ଗୋବିନ୍ଦ ସାହୁ ଆଉ ମନ୍ତ୍ରୀ କେଉଁ ମନ୍ତ୍ରୀ କଥା କହୁଛନ୍ତି ଆପଣ ଗୃହମନ୍ତ୍ରୀ ମନ୍ତ୍ରୀ ମନ୍ତ୍ରୀ ସଙ୍ଗେ ଗୋବିନ୍ଦ ସାହୁ ମିଶିକରି ହଷ୍ଟେଲ ଖୋଲିଛି କଲେଜ ଖୋଲିଛି ଏବେ ଆମର ମନ୍ତ୍ରୀ ଯେନ୍ତା ମନ୍ତ୍ରୀକେ ଝିଅ ଦେଇକରି ସେ ଖୁସ୍ କରୁଥିଲା ଆର ମନ୍ତ୍ରୀ କାମ ଦେଇକରି ଖୁସ୍ କରୁଥିଲେ କିଏ ସତ କହୁଛନ୍ତି ମମିତାଙ୍କ ବାପା ମା ନା ଦିବ୍ୟଶଙ୍କର ମିଶ୍ର ଖାଲି ସେତିକି ନୁହେଁ ମହାଲିଙ୍ଗ କଲେଜ ଓ ସନ୍ସାଇନ୍ ସ୍କୁଲକୁ ନେଇ ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଘଟଣାଟା ଘଟିଛେ ସନ୍ସାଇନ୍ ପବ୍ଲିକ ସ୍କୁଲରେ ଯେନ୍ ପବ୍ଲିକ ସ୍କୁଲକେ ଅନ୍ୟମାନେ ଯାଇଛନ୍ ମୁଇଁ କେବେ ବି ନେଇ ଯାଏ
ମୁଇଁ ମହାଲିଂ କଲେଜର ପ୍ରେସିଡେଣ୍ଟ କାଁଯେକି ମୁଇଁ ସ୍ଥାନୀୟ ବିଧାୟକ ଆଉ ମମିତା ମେହର ୱାଜ ଅଲସୋ ରିଜାଇଡିଂ ଇନ୍ ଆନ୍ ଆଫିଲିଏଟେଡ୍ ରୁମ୍ ଦିସ୍ ଇଜ୍ ଇମ୍ପୋର୍ଟାଣ୍ଟ ଇନସାଇଡ୍ ଦି ଗାର୍ଲସ ହଷ୍ଟେଲ ଅଫ୍ ଆଞ୍ଚଳିକ ମହାବିଦ୍ୟାଳୟ ମହା ଗୋଟିଏ ଅନୁଷ୍ଠାନ ସେ ହଷ୍ଟେଲରେ ତାକୁ ରୁମ୍ ଦିଆହେଇ ରଖାଯାଇଥିଲା ଗୋବିନ୍ଦ ସାହୁ ହିଁ ତାକୁ ରଖିଥିଲେ ଏବଂ ସେଠି ଏକ ସେକ୍ସୁଆଲ ରାକେଟ୍ ଚାଲିଥିଲା ଯେଉଁମାନେ କହୁଥିଲେ ସ୍କୁଲ ଅଲଗା କଲେଜ ଅଲଗା ଏଇଟା ପୋଲିସ ରିପୋର୍ଟ ମମିତା ମର୍ଡର ଓ ମହାଲିଙ୍ଗ ଯୌନ କେଳେଙ୍କାରୀ ଅଭିଯୋଗକୁ ନେଇ ଏବେ ବି ଅନେକ ଅସମାହିତ ପ୍ରଶ୍ନ ଗୋବିନ୍ଦକୁ ଚାରିଦିନର ଆତିଥ୍ୟ ପଛର ରହସ୍ୟ କ'ଣ ଗୋବିନ୍ଦ ଚମ୍ପଟ ମାରିବା ବେଳେ ଟିଟଲାଗଡ଼ରେ ପାୱାରକଟ୍ କାହା ନିର୍ଦ୍ଦେଶରେ ହୋଇଥିଲା କୁଆଡ଼େ ଗଲା ମମିତାଙ୍କ ପେନ୍ଡ୍ରାଇଭ୍ କାହିଁକି ଗୋବିନ୍ଦ ମମିତା ଦିବ୍ୟଶଙ୍କରଙ୍କ କଲ୍ ଡିଟେଲ୍ସ ଯାଞ୍ଚ ହେଲା ନାହିଁ ପରକୀୟା ପ୍ରୀତିର ଢାଲରେ ସେକ୍ସ ସ୍କାଣ୍ଡାଲକୁ ଘୋଡ଼ାଇବାର ଷଡ଼ଯନ୍ତ୍ର କି କାହିଁକି ଯୌନ କେଳେଙ୍କାରୀର ହେଲା ନାହିଁ ତଦନ୍ତ ଏ ଅସମାହିତ ପ୍ରଶ୍ନର ଉତ୍ତର ନ ମିଳିବା ଯାଏ ମମିତା ମର୍ଡର ମିଷ୍ଟ୍ରିରୁ ହଟିବନି ପରଦା ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ସ୍ୱାଗତ ରାଜ୍ୟରେ ଶିଶୁ ମୃତ୍ୟୁହାରକୁ ନେଇ ବଢ଼ିଲା ଚିନ୍ତା ଜନ୍ମ ହେଉଥିବା ହଜାର ଶିଶୁଙ୍କ ମଧ୍ୟରୁ ଆଖି ବୁଜୁଛନ୍ତି 38 ଜଣ ଯଦି ଆମେ ଏହି ମୃତ୍ୟୁହାରକୁ ଦେଖିବା ତେବେ ଦେଶରେ ପଞ୍ଚମ ସ୍ଥାନରେ ହେଉଛି ଓଡ଼ିଶା ନବଜାତକଙ୍କ ମୃତ୍ୟୁକୁ ରୋକିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର ସେପଟେ ଅପପୁଷ୍ଟିକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଉତ୍କଟ ସ୍ଥିତି ରାଜ୍ୟରେ ବଢ଼ୁଛି ଶିଶୁ ମୃତ୍ୟୁହାର ଜନ୍ମ ହେଉଥିବା ହଜାରେ ଶିଶୁଙ୍କ ମଧ୍ୟରୁ 38 ଜଣଙ୍କର ହେଉଛି ମୃତ୍ୟୁ ଶିଶୁ ମୃତ୍ୟୁକୁ ନେଇ ଦେଶରେ ପଞ୍ଚମ ସ୍ଥାନରେ ରହି ଅଲୋଡ଼ା ରେକର୍ଡ କରିଛି ଓଡ଼ିଶା ନବଜାତ ମୃତ୍ୟୁ ରୋକିବାରେ ବିଫଳ ରାଜ୍ୟ ସରକାର ଶିଶୁ ମୃତ୍ୟୁରେ ଜାତୀୟ ହାରଠାରୁ ଆଗରେ ରହିଛି ଓଡ଼ିଶା ସଦ୍ୟ ପ୍ରକାଶିତ ନମୁନା ପଞ୍ଜୀକରଣ ସର୍ବେକ୍ଷଣରୁ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ 1000 ଜନ୍ମିତ ଶିଶୁଙ୍କ ମଧ୍ୟରୁ ଜନ୍ମର ବର୍ଷକ ଭିତରେ ଓଡ଼ିଶାରେ 38 ଜଣ ଶିଶୁ ପ୍ରାଣ ହରାଉଛନ୍ତି ଯାହାକି ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଢେର ଅଧିକ କାରଣ 2012 ପ୍ରକାଶ ପାଇଥିବା ନମୁନା ପଞ୍ଜୀକରଣ ସର୍ବେକ୍ଷଣରେ ପ୍ରକାଶ ତଥ୍ୟ ଅନୁସାରେ ସେତେବେଳେ ଓଡ଼ିଶାରେ ଶିଶୁ ମୃତ୍ୟୁହାର 13 ଥିଲା ଅନ୍ୟପଟେ ଶିଶୁ ମୃତ୍ୟୁହାରକୁ ନେଇ ସହରାଞ୍ଚଳ ଓ ଗ୍ରାମାଞ୍ଚଳରୁ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି ଚଳିତ ମାସ ପ୍ରକାଶ ପାଇଥିବା ନମୁନା ସର୍ବେକ୍ଷଣ ତଥ୍ୟ ଅନୁସାରେ ପ୍ରତି 1000 ନବଜାତ ଶିଶୁଙ୍କ ମଧ୍ୟରୁ ଗ୍ରାମାଞ୍ଚଳରେ 39 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ସହରାଞ୍ଚଳରେ 30 ଶିଶୁ ଦୁନିଆକୁ ଆସିପାରୁନାହାନ୍ତି ତେବେ ଶିଶୁ ମୃତ୍ୟୁହାର ବଢ଼ିବା ପଛରେ ସରକାରଙ୍କ ବିଫଳତାକୁ ଦାୟୀ କରିଛନ୍ତି ବିରୋଧୀ କେବଳ ଘୋଷଣା ସର୍ବସ୍ୱ କରୁଛନ୍ତି ସରକାର ଶିଶୁମାନଙ୍କର ବା ଯେଉଁ ପ୍ରେଗନାନ୍ସି ଓମେନ୍ ବା ଛୁଆ ଜନ୍ମ ହେଲା ବର୍ଷ ଯାଏ ତା'ର ଯେମିତି ଫଲୋଅପ୍ ହେବା କଥା ପୋଷ୍ଟ କେୟାର ହେବା କଥା ଓଡ଼ିଶାରେ ସେଇଟା ନାହିଁ ତା କାରଣରୁ ହିଁ ଛୁଆମାନଙ୍କର ମୃତ୍ୟୁ ହେଉଛି ଏବଂ ପ୍ରସବ ପରେ ମାଆମାନଙ୍କ ପାଖରେ ଯେଉଁ ଆଇରନ୍ର ଅଭାବ କ୍ୟାଲସିୟମ୍ର ଅଭାବ ଇଏ ସବୁକୁ ମାଇନ୍ୟୁଟଲି ବିଭାଗ ଦେଖିବା କଥା ଏବେ ପ୍ରଶ୍ନ ଓଡ଼ିଶାରେ କାହିଁକି ଶିଶୁ ମୃତ୍ୟୁହାର କମୁନାହିଁ ଏ ହେଉଛି ସେହି ଇଲାକା ଯେଉଁଠି ଅପପୁଷ୍ଟିର ଅର୍ଥ ବୁଝିନଥିବା ଶିଶୁ ହୋଇଯାଏ ରକ୍ତହୀନତାର ଶିକାର ଯେଉଁଠି ସକାଳ ହେଲେ ପ୍ରଥମେ ଭାତ ଖୋଜିଥାଏ ଭୋକିଲା ମଣିଷ ନଗଡ଼ାଠାରୁ ବି ଆହୁରି ନଗଣ୍ୟ ଗଜପତିର ଏହି ଇଲାକା ଟିକେ ନିରୀଖି ଦେଖନ୍ତୁ ଏ ଆଖିଗୁଡ଼ିକ ହିଁ ବୟାନ କରୁଛି କ'ଣ ହୋଇଥାଏ ଭୋକର ଜ୍ୱାଳା ଏ ହେଉଛି ଆର୍ ଉଦୟଗିରି ବ୍ଲକରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଆସୁଥିବା ସିଆଲଟି ପଞ୍ଚାୟତର ଚିତ୍ର ବର୍ଷକ 12 ମାସ ଏହିଭଳି ଅବସ୍ଥା ଉଭୟ ଶିଶୁ ଓ ମା ଏଠି ଅପପୁଷ୍ଟି ଓ ରକ୍ତହୀନତାର ଶିକାର ଅଣ୍ଡା ଦଉଛି କି ତିନିଟା ଯୋଡ଼େ ପିଲା ଥାଉ ତିନିଟା ପିଲା ଥାଉ ସେଇ ତିନିଟା ଦେବ ତିନିଟା ହଉ ଚାରିଟା ହଉ ଦେଇକି ଯାଉଛି ଆଉ ଗୁଣ୍ଡଟା ଗୋଟେ ଦେଇକି ଯାଉଛି ଛତେ ଗୋଡ଼ ଆଣୁଛି ବୋଲେ ଚୁନାଟା ବାଣ୍ଟି ଦେଉଛି ହଜାରଟା ଦେଉଛି ଗୋଟେ ଗୋଟେ ଦେଇଦେଉଛି ପିଲାମାନଙ୍କୁ ଆଉ ସୁଜିଟା ଗୋଟେ ଗୋଟେ ଭଡ଼ା ଦେଇଦେଉଛି ଦୋରି ବାଛି ମନ୍ଦନା ଆଣ୍ଟିଟେ ଆସୁଛି ପିଲା ଛୁଆ ଜନ୍ମ ହେଇଛି କି ନହେଲେ କିଛି ହେଉଛି ବୋଲି କିଛି କହୁନି କିଛି ନାହିଁ ଆଉ ଛୁଆ କେତେ ଦିନ ହେଲା କେତେ ମାସ ହେଲା ବୋଲି ପଚାରୁନାହାନ୍ତି ଛୁଆ ଜନ୍ମ ହେଲା ଆଡ଼ୁ ପଇସା ମାରିଥିଲା 1000 ଟଙ୍କା ଧରି ପଳେଇଲା ଆମେ ଆଉଛୁ ଯାଉଛୁ ଆଉ ତେଲ ପୋଡ଼େଇକି ଆମେ ଡ୍ରୁମ୍ ଗାଁକୁ ଆଉଛୁ ଆଉ ମୋତେ ଦେ ବୋଲି ମାଗିଲା ମାଗିବାକୁ
तथ्य अनुसार ओडिशार एक वर्ष रु 19 वर्ष वयस्क पिलां भितर 40.4% झील और 18.8% पु रक्तहीनतार शिकार यह सहित राज्य 55% महिला और 52% प्रसूति रक्तहीनतार शिकार होती ए शिशु मृत्युहार उपरमुहा होता बेले जो शिशु बंची रोचान से आगामी दिन में निर्बलिया और निर्बुद्धिया स्वास्थ्य विशेषज्ञ मैंने मत रखुंट भुवनेश्वर कविता स्वाईं प्रदीप्त महापात्र रिपोर्ट अर्गस न्यूज समय ब्रेक स्वागत अस्वस्थ अच्छा आंध्रप्रदेश राज्यपाल विश्वभूषण हरिचंदन कोविड आक्रांत हुई हस्पिटाल से चिकित्साधीन अच्छा तेरे स्वास्थ्यावस्था कथा खबर पाई ट्वीट करी उत्तम स्वास्थ्य और आशु आरोग्य कामना करते केन्द्र शिक्षामंत्री धर्मेन्द्र प्रधान से मुख्यमंत्री नवीन पट्टनायक ट्वीट कर विश्वभूषण हरिचंदन आशु आरोग्य कामना कर त्रिस्तरीय पंचायत निर्वाचन पर संरक्षण तालिका प्रकाश पाइबा परे तेजुची विवाद विभिन्न स्थान में पछुआ वर्ग को अवहेला कर अभियोग भी लंबिवार लगी विशेषकर पश्चिम ओडिशार किसी जिला समेत राज्यर 14 जिले में जिला परिषद सदस्य वर्ग के पछुआ वर्ग लगी आद संरक्षण ना देखा मिली जहाक नहीं विरोधी सरकार को काठगड़ा को टाणी बेले जवाब रखी बिजेडी पड़ा सरकार पछुआ वर्ग प्रीति पंचायत निर्वाचन आसन संरक्षण में अवहेला अभियोग सरकार को उपरे बर्षिले विरोधी जातीय पछुआ वर्ग कमिशन को फेरा देवाक बीजेपी चेतावनी पंचायत निर्वाचन पर प्रकाश पाई जिला परिषद सदस्यों संरक्षण तालिका राज्य में मोट 853 जिला परिषद सभ्य पद मध्य अनुसूचित जाति वर्गों पर 64 स्थान संरक्षित रही बेले अनुसूचित जाति महिलाओं पर 84 स्थान संरक्षित रही अनुसूचित जनजाति वर्गों पर 100 स्थान और अनुसूचित जनजाति महिलाओं पर 118 स्थान संरक्षित रही पछुआ वर्गों पर 49 और पछुआ वर्ग महिलाओं पर 55 स्थान संरक्षित रही अणसंरक्षित वर्ग में 207 आसन थिला बेले महिलाओं पर 176 आसन संरक्षित रही तेणु जिला परिषद में एथर पछुआ वर्गों संरक्षण 12% को ह्रास पाई राज्यर 30 जिला मध्य 14 गोटी जिले में जिला परिषद सदस्य वर्ग में पछुआ वर्गों लगी आद संरक्षण नहींसबु जिला है सुंदरगढ़ संबलपुर रायगड़ा नुआपड़ा नवरंगपुर मयूरभंज मलकानगिरी कोरापुट केउंझर कंधमाल कोलाहांडी झारसुगुड़ा गजपति और देवगढ़ गतथर जिला परिषद सभ्य पर 229 स्थान में पछुआ वर्गों संरक्षण मिलता बेले चलित थर मात्र एही संख्या 104 सीमित रही जहाक नहीं सरकार को विरोधी घेरीता बेले जवाब रखी शासक दल सरकार संशोधन ना कहले आम 27 पर्यंत संरक्षण देबु सर्वनिम्न कथा कहले ना एबे देखा जाउची 12 भितर संरक्षण दौंस पछुआ वर्गों राज्य सरकार क्रमगत भाव धोखा देकर आसघातकता करविधानिक अधिकार वंचित कर चेयरमैन चेयरमैन 50% ये लिस्ट 20% ना ओबीसी ना अपमान घोर अपमान से मैंने कुंभीर कांदा कांदुंट ओबीसी वर्गों पर जहाँ मन भितर टिके भी श्रद्धा ना से माने एक कथा कहते राजनीतिकरण करने कौन से राज्य में चली भोटर तालिका संशोधन कैंपेन नहीं राज्यवासी को अवगत कराई राज्य निर्वाचन अधिकारी सुशील कुमार लोहानी से कहते कोविड कारण तालिका संशोधन प्रक्रिया को अधिक रु अधिक ऑनलाइन मोड रे करा जाउछि तथापि 21 तारीख में स्पेशल ड्राइव करा जाए ऑनलाइन रे तालिका संशोधन करोकों सुजोग दिया वोटर को अवगत करने को जाई से विभिन्न फर्मर व्यवहार संपर्क में जनई रही फर्म 6 वोटर तालिकार नाम जोड़ा फर्म 7 वोटर तालिकार नाम काटा
ଫର୍ମ 8 ନାମ ସଂଶୋଧନ ଓ ଫର୍ମ 8A ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ଲୋକଙ୍କ ପାଇଁ ବୋଲି କୁହାଯାଇଛି। ଆସନ୍ତା ସଣ୍ଡେ ଦିନ ରବିବାର ଦିନ ସେଦିନ ସବୁ ବୁଥରେ ଆମର ବିଏଲ୍ଓ ମାନେ ଭୋଟର ତାଲିକା ଏବଂ ବିଭିନ୍ନ ପ୍ରକାରର ଫର୍ମ ନେଇକି ଆଭେଲେବଲ୍ ଥିବେ। ଆପଣ ଯାଇକି ଅଫ୍ଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କୁ ଅନ୍ଲାଇନ୍ ଆପ୍ଲାଏ କରିବାରେ ଯଦି କିଛି ସାହାଯ୍ୟ ଦରକାର ସେଠି ସେମାନେ ସାହାଯ୍ୟ କରିପାରିବେ। ପଞ୍ଚାୟତ ନିର୍ବାଚନ ନେଇ କମିଶନ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ରାଜ୍ୟର ରାଜନୈତିକ ମାହୋଲ ବି ସରଗରମ ହେବାରେ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।